गोटे मिनिट मैडम कम ମୋ ଛାତି ଉପରେ କାନ ରଖି ଆରେ ରଖନ୍ତୁ କିଛି ନାହିଁ ମୋ ଛାତିର ହାର୍ଟବିଟ୍ ଆପଣଙ୍କୁ ଶୁଭୁଛି ନା ହଁ ବାସ୍ ଥରେ ଆପଣଙ୍କ ନାଁ କୁହନ୍ତୁ କଣ ଶୁଣିଲେ ବାସ୍ ଆଉ ଥରେ କାନ ରଖନ୍ତୁ ଏବେ ଥରେ ମୋ ପ୍ରେମିକାର ନାଁଟା କୁହନ୍ତୁ ରାଧା ଏଥର ବୁଝିପାରିଲେ ନା ମ୍ୟାଡାମ ଖାଲି ଯାହାର ନାଁ ଶୁଣିଲେ ହାର୍ଟବିଟ୍ ଟା ସ୍ପିଡ୍ ବଢେଇ ଦିଏ ତାକୁ ହିଁ କହନ୍ତି ପ୍ରେମିକା।